हेलो मु मनीषा आपण मानको स्वागत करुछि अर्गस न्यूज को। आज होछि रंगर पर्व होली, भाईचारार पर्व होली। ए पर्व रे समस्ते रंगीन चंती, समस्ते मस्ती मजा करुछंती। किंतु दर्शक बंधु आमे आज आसी पहुँची छु भुवनेश्वर रो भरतपुर थारे, जोठी आपण माने देखि पारिबे एक नियारा ढंग रे होली को सेलिब्रेशन करा जाउछि। ମାନଙ୍କୁ ଏଠି ରଖାଯାଇକି ସେମାନଙ୍କୁ ହୋଲି ଖେଳାଯାଉଛି ଏବଂ ସେମାନଙ୍କୁ ଖାଇବା ପିଇବା ମାଗଣାରେ ଦିଆଯାଉଛି। ଆଉ ଯେଉଁମାନେ ରାସ୍ତାରେ ବୁଲୁଛନ୍ତି ସେମାନଙ୍କୁ ଏମାନେ ଏଠିକୁ ଆଣିକି ଔଷଧ ଦେଇକି ଭଲ କରୁଛନ୍ତି। ତା ସହିତ ସେମାନଙ୍କୁ ବହୁତ ପ୍ରକାରର ସୁବିଧା ସୁଯୋଗ ଅଛି। ତାଙ୍କ ସହିତ ନାଚ ଗୀତ ବିଭିନ୍ନ ପ୍ରକାରର କରିକୁଲାର ଆକ୍ଟିଭିଟି କରୁଛନ୍ତି। ଆଉ ଏଠି ହୋଲି ମଧ୍ୟ ଖେଳ ଚାଲିଛି। ତ ଆସନ୍ତୁ ଦେଖିବା କେମିତି କ'ଣ ଚାଲିଛି, ଆସନ୍ତୁ ପ୍ରତିକ୍ରିୟା ନେବା ଜଣଙ୍କ ଠାରୁ କେମିତି କ'ଣ ଚାଲିଛି। ଆଜି ହୋଲି ଭଲ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ହୋଲିରେ ଭଲ ଆଜି ବହୁତ ଭଲ ଲାଗୁଛି। ଆମେ ଯେତେବେଳେ ପାଗଳ ହେଇଯାଇଥିଲୁ, ଆଉ ପାଗଳରୁ ଏବେ ଆମେ ଭଲ ହେଇଯାଇଛୁ। କଥା ଦେଖିଲୁ ମା, ମୁଁ ଏତିକା ମୁଁ ଏଇ ମନକୁ ପୁଅ ଝିଅ କରିକିରି ମୁଁ ଚଳିକିରି ଅଛି। ମୁଁ ଏଇ ରାଜଧାନୀରେ ଗୋଟେ ସଂସ୍ଥା କରିଥିଲି, ମୋ ସଂସ୍ଥା ବଢ଼ିଗଲା। ମୁଁ ପାଗଳ ହୋଇ ଆପଣ ରାଜମହଲରେ ବସିଥିଲି, ସେଇଠୁ ମାଲିକ ମୋତେ ନେଇ ଆସିଲେ। ମୁଁ ଏଠି ଆଜି ବହୁତ ଦିନ ହେଲା ଆପଣ ମୁଁ ରହିଛି। ଆମେ ଖାଆପିଆ କରି ଆପଣ ବସୁଛୁ, ରହୁଛୁ, ଖେଳୁଛୁ, ନାଚୁ, ଆଉ ବ୍ୟବସ୍ଥା କ'ଣ ଅଛି? ମୁଁ ଏଠି ଧରି ଆଣି ରଖିଛନ୍ତି, ଖାଇବା ପିଇବା ସବୁ ଦେଉଛନ୍ତି, ଭଲରେ ରଖିଛନ୍ତି, ସବୁ ଭଲରେ ଅଛୁ, ଖୁସିରେ ଅଛୁ। ସେଥିପାଇଁ ମୁଁ ଗେଷ୍ଟରେ ଖାଇବା ପିଇବା ରହୁଛି, ରଖୁଛନ୍ତି, ଆଉ ସବୁ ସ୍ୱପ୍ନରେ ଡୋନେସନ୍ ଆଣୁଛି। ଆପଣ ଆଜି ହୋଲି ଖେଳିଲେ? ଯେମିତି ଯାଉଛି ମିଳୁଛନ୍ତି, ମୁଁ ଖେଳେ ଆରେ ବର୍ଷକେ ଥରେ। ଆଉ ଯାହା ବି ହେଲେ କଳାକାର ବାଣୀ କଣ୍ଠରେ, ଆଉ ହୋଲିରେ ଦୁଃଖିତ, ଆଉ ହୋଲି ନାହିଁ ଆଜି ଖେଳିବା ପାଇଁକି ଆମ ହୋଲି ଭିତରେ। ଯାହା ବି ହେଉ ମଥାରେ ଯେଉଁ ଯାଏଁକେ ନ ନାଗିଛି ହୋଲି ଦୁଃଖିତ, ଆଉ ସେ ଯାଏଁକେ ଯାହା ବି ହେଉ ପ୍ରଭୁଙ୍କର ମାଆଙ୍କର ଚରଣରେ ସେ ପ୍ରଭୁ ମାଆ ଦୁଇଟା ଠାକୁର ଠାକୁରାଣୀ କଳା ଥିଲା, ଦୁଇଟା କଳାରେ ଦୁଃଖ ଭିତରେ ଝଡ଼ ଯଞ୍ଚ ଭିତରେ ଯାହା ଯେମିତି ଆଶ୍ରମରେ ଆମର ନେଇ ଆସିଥିଲେ ଦିଦି ଆମର ଖାଇବା ପାଇଁକି ଘରକୁ ଡାକିକିରି ନେଇ ଆସିଥିଲେ। ସେମାନେ ଦେବତାର ଅଙ୍ଗ ଦିବ୍ୟାଙ୍ଗ, କିନ୍ତୁ ଦୁର୍ବଳ ନୁହନ୍ତି। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସେମାନେ ନିଜେ ନିଜେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବା କି ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଏବଂ ଆଗକୁ ଏଭଳି ସୁନ୍ଦର ପ୍ରୟାସ କରି ଚାଲନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ମନୀଷା ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।